କ'ଣ ହେଇଛି? ପରେ କହିବେ ଆଗ ମୁହଁ ମିଠା କର। କହିକି ହଉଛୁ ଜୁମ ବ୍ଲକ। ଆରେ ରାନୀ ମା ହବାକୁ ଯାଉଛୁ, ମୁହଁ ତ ମିଠା କରିବାକୁ ପଡ଼ିବ ନା। ଖୁସି ଜୁମ ବ୍ଲକ। ସେଠୁ ପିଲାକୁ କଣେଇକି ଅନେଇଲୁ, ସରି ମା ମୋର ଏତିକି କହିବା କରିବାଟା ଉଚିତ ନଥିଲା, ଏମିତି କହିବାଟା କରିବା ଉଚିତ ନଥିଲା। ମୁଁ ତମକୁ ଏମିତି କହିବାଟା ମୋର ଉଚିତ। ମୁଁ ଜାଣିଛି, ମୁଁ ଆଗରୁ ଯେତେ ଯାହା ସବୁ କରିଛି ମୋ କଥାଟା କେହି ବିଶ୍ୱାସ କରିବନି। ଇନ୍ଦ୍ର ସେଠୁ କହୁଛି ଛାଡ଼ ସେସବୁ କଥା, ଘରେ ଏବେ ଗୋଟେ ଖୁସି ଆସିଛି, ଏ ନାତି ନାତିନି ଆସୁଛନ୍ତି, ୟାଠୁ ଖୁସିର ଖବର କ'ଣ ଅଛି? ଖୁସି ଖୁସି ରାଜା, ୟୁ ଆର୍ ଫ୍ରି ଫର୍ ରାନୀ ସିରିଏଲ କାଟ।